ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ନଭେମ୍ବର ମାସର 30 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ବୌଦ୍ଧ ଭିକ୍ଷୁ ନାଗାର୍ଜୁନଙ୍କୁ ଏକଦା ଜଣେ ଯୁବକ ଅନୁରୋଧ କଲେ, ମହାଶୟ, ଆପଣ ମୋତେ ସାଂସାରିକ ବନ୍ଧନରୁ ମୁକ୍ତି ପାଇବାର ଉପାୟ କୁହନ୍ତୁ। ମୁଁ ମୋକ୍ଷ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। ଏପରିକି ସେଥିପାଇଁ ମୋର ପ୍ରାଣ ଚାଲିଗଲେ ମଧ୍ୟ ମୋର ଦୁଃଖ ନାହିଁ। ନାଗାର୍ଜୁନ କହିଲେ, ଯୁବକ, ଏଇ ପାଖରେ ଥିବା ଅନ୍ଧାରୀ ଗୁମ୍ଫା ଭିତରେ ତୁମେ ଲଗାତାର 3 ଦିନ ମନ ପ୍ରାଣ ଲଗାଇ ପ୍ରତି ମୁହୂର୍ତ୍ତରେ ନିଜକୁ ଏକ ମଇଁଷି ବୋଲି ଧ୍ୟାନ କର। ତୁମକୁ ତୁମ ଇଚ୍ଛିତ ଲକ୍ଷ୍ୟ ପ୍ରାପ୍ତି ହେବ। ମନରେ ପ୍ରଥମେ ଖୁବ୍ ଆଶ୍ଚର୍ଯ୍ୟ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲେ ବି ଯୁବକ ଜଣକ ଭିକ୍ଷୁଙ୍କ କଥା ମାନି ଖୁବ୍ ନିଷ୍ଠାର ସହିତ ଧ୍ୟାନରେ ବସିଲେ। 3 ଦିନ ପୂରିବା ବେଳକୁ ଏକ ଅସମ୍ଭବ ଘଟଣା ଘଟି ସାରିଥାଏ। ସମ୍ପୂର୍ଣ୍ଣ ଭାବେ ଏକ ମଇଁଷିରେ ପରିଣତ ହୋଇସାରିଥାନ୍ତି ଯୁବକ। ଶତଚେଷ୍ଟା କଲେ ବି ବାହାରକୁ ବାହାରି ପାରୁନଥାନ୍ତି। କାରଣ ମଣିଷ ଥିବା ଅବସ୍ଥାରେ ଯେଉଁ ସଂକୀର୍ଣ୍ଣ ଗୁମ୍ଫା ଦ୍ୱାର ଦେଇ ସେ ପ୍ରବେଶ କରିଥିଲେ, ଏବେ ସେ ବାଟରେ ମଇଁଷି ମୁଣ୍ଡରେ ଥିବା ଲମ୍ବା ଶିଙ୍ଗ ଦୁଇଟି ବାହାରିବା ମୁସ୍କିଲ। ଅନ୍ୟ କିଛି ଉପାୟ ନ ପାଇ ଖୁବ୍ ଜୋରରେ ବୋବାଇବାକୁ ଲାଗିଲେ। ବୋବାଳି ଶୁଣି ନାଗାର୍ଜୁନ ଗୁମ୍ଫା ନିକଟକୁ ଆସିଲେ ଏବଂ ଖୁବ୍ ବ୍ୟସ୍ତ ବିବ୍ରତ ହୋଇ ରଡ଼ି ଛାଡ଼ୁଥିବା ଯୁବକଙ୍କୁ ଖୁବ୍ ଜୋରରେ ହଲାଇ ପ୍ରକୃତିସ୍ଥ କଲେ। ହୋସ୍ ଆସିବା ପରେ ନିଜ କୃତ୍ୟ ଏବଂ ଭାବନା ପାଇ ଯୁବକ ଜଣକ ଖୁବ୍ ଆଶ୍ଚର୍ଯ୍ୟ ଏବଂ ହସିବାକୁ ଲାଗିଲେ। ଏବେ ନାଗାର୍ଜୁନ ତାଙ୍କୁ ବୁଝାଇଦେଲେ, ତୁମେ କେବେ ବି ମଇଁଷି ହୋଇନଥିଲ, କିନ୍ତୁ ତୁମ ନିଜର ଦୃଢ଼ ଭ୍ରମ ଧାରଣା ହିଁ ତୁମକୁ ସେଭଳି ପ୍ରତୀତ କରାଉଥିଲା। ସେଥିରୁ ମୁକୁଳିବା ପାଇଁ କେବଳ ପ୍ରକୃତିସ୍ଥ ହେବା ହିଁ ଯଥେଷ୍ଟ। ସେହିଭଳି ଜୀବାତ୍ମା ସର୍ବଦା ମୁକ୍ତ। ବନ୍ଧନର ପ୍ରତୀତି କେବଳ ନିଜର ଅଜ୍ଞାନତା ଏବଂ ମନର ମୋହରୁ ସୃଷ୍ଟି। 3 ଦିନ 3 ରାତି ନ ଖାଇ ନ ଶୋଇ ନିଜକୁ ମଇଁଷି ବୋଲି ଭାବି ଭାବି ମାନସିକ ଭାବେ ମଇଁଷିରେ ପରିଣତ ହୋଇଯିବା ପରି ଜନ୍ମ ଜନ୍ମାନ୍ତର ସଂସାର ସହିତ ବାନ୍ଧି ହୋଇଥିବା ଧାରଣା ହିଁ ସେଥିରୁ ମୁକ୍ତି ପାଇବା ପାଇଁ ବାଧା ସୃଷ୍ଟି କରେ। ଆଦୌ ବନ୍ଧା ନ ହୋଇଥିବା ମଣିଷ ଖୁଣ୍ଟ ପାଖରେ ଠିଆ ହୋଇ ସାରା ଜୀବନ ଖୋଲିବାକୁ ପ୍ରୟାସ କଲେ ମଧ୍ୟ ସେଥିରେ ସେ ସଫଳ ହୁଏ ନାହିଁ, ବରଂ ଭ୍ରମ ଧାରଣା କାରଣରୁ ସେ ଖୁଣ୍ଟ ଛାଡ଼ି ଯାଇପାରେ ନାହିଁ। ସେହିପରି ସଂସାର ତ୍ୟାଗ, ବୈରାଗ୍ୟ ଆଦି ଚେଷ୍ଟା ସମ ପରିମାଣର ବନ୍ଧନକାରୀ। କେବଳ ସାଂସାରିକ ମାୟା ଊର୍ଦ୍ଧ୍ୱରେ ସତ୍ୟତା ଉପଲବ୍ଧି ହିଁ ମୁକ୍ତିର ଏକମାତ୍ର ମାର୍ଗ।